ଖିଦିରପୁର ଅଞ୍ଚଳ ରହିଛି, ଏଠାରେ ଓଡ଼ିଆ ସ୍କୁଲ ରହିଛି ଏବଂ ଓଡ଼ିଆର ଓଡ଼ିଶାର ଲୋକମାନେ ଏଠାରେ ପାଠ ପଢ଼ୁଛନ୍ତି। ତେବେ କେଉଁଭଳି ଭାବରେ ସେଠାରେ ପାଠ ପଢ଼ା ଯାଉଛି, ଓଡ଼ିଆ ପାଠ୍ୟକ୍ରମକୁ ନେଇକି କ'ଣ ଦ୍ୱାରା ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା କେଉଁଭଳି ଭାବେ ବ୍ୟବସ୍ଥା ରହିଛି, ସେ ନେଇ ମଧ୍ୟ ଆମେ ଅଧିକା ଆଲୋଚନା କରିବା। ଜଣେ ଅଛନ୍ତି ଅଭିଭାବକ, ଅଛନ୍ତି ଖିଦିରପୁର ଉଚ୍ଚ ବିଦ୍ୟାଳୟର, ତାଙ୍କ ପିଲା ପଢ଼ୁଛନ୍ତି ଅଭିଭାବକ। ଆଜ୍ଞା, ଖିଦିରପୁର ପଶ୍ଚିମବଙ୍ଗରେ ଖିଦିରପୁର ବିଦ୍ୟାଳୟ ଓଡ଼ିଆ ପାଠ ପଢ଼ା ହେଉଛି, କେଉଁଭଳି ଭାବେ ପାଠ ପଢ଼ା ହେଉଛି, କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି? ପାଠପଢ଼ା ଠିକ୍ ଚାଲିଛି, ପାଠପଢ଼ା ପାଇଁ କୌଣସି ସମସ୍ୟା ନାହିଁ। ସମସ୍ୟା ହେଉଛନ୍ତି ପିଲାମାନଙ୍କ ପାଇଁ, ପିଲା କମ୍ ଅଛନ୍ତି, ଯେ ଆଗରୁ ଯେତେ ପିଲା ଥିଲେ ସେ ହିସାବରେ ପିଲା ନାହାନ୍ତି। ଆଉ ୱେଷ୍ଟବେଙ୍ଗଲ ସରକାରକୁ ଯେତେବେଳେ ଟିଚର କମ୍ ଅଛନ୍ତି, ଟିଚର ପାଇଁ ଆପ୍ଲାଏ କଲାବେଳକୁ ସେ ଜାଗାରେ ସେ କହୁଛନ୍ତି ପିଲା ସଂଖ୍ୟା କମ୍ ଅଛନ୍ତି, ସେମାନେ ଟିଚର ଦେଉନାହାନ୍ତି। ଆଉ ଗୋଟେ ଓଡ଼ିଶା ସରକାର ଆମକୁ ପ୍ରାଇଭେଟ ଟିଚର ଯୋଗାଇବା ପାଇଁ କିଛିଟା ଦେଇଛନ୍ତି, ସେଟ୍ କରିଛନ୍ତି, ଯାହାଦ୍ୱାରା କି ଆମେ କିଛି ପିଲା ପଢ଼ିପାରୁଛନ୍ତି, ନହେଲେ ତା ବି ହେଇପାରିନଥାନ୍ତା। ଗୋଟେ ସୁଇପର ନାହିଁ, ସୁଇପର ସେ ଆମେ ପିଲାମାନଙ୍କ ଦ୍ୱାରା ନହେଲେ ଆମେ କଲେକ୍ସନ୍ କରିକି ସେ ହିସାବରେ ପରିଷ୍କାର ସଫାସଫି କରାହେଉଛି। ଏହିସବୁ ସମସ୍ୟା ରହୁଛି, ଦରୱାନ ବି ନାହିଁ ଏଠି, ଯେଉଁ ଗାଡ଼ିର ସମସ୍ୟା ରହିଛି ଏଠି, ଗୋଟେ ଗେଟ୍ରେ ଦରୱାନ ନାହିଁ, ଯେ ରିଟାୟାର୍ଡ଼ ହେଇଗଲା ଆଉ ତାପରେ ଆଉ ପୋଷ୍ଟିଂ ନାହିଁ। ଏଇ ଆଗରୁ ସ୍କୁଲ ଖୁବ୍ ଭଲ ଭାବରେ ଚାଲୁଥିଲା, ସ୍କୁଲ ଏତେ ଭଲ ଭାବରେ ଯେତେବେଳେ ପିଲା ସଂଖ୍ୟା ବେଶୀ ଥିଲେ ଆଉ ସ୍କୁଲ ଭଲ ଭାବରେ ବି ଚାଲୁଥିଲା, ଆର୍ ପିଲା ସଂଖ୍ୟା କମିବାରୁ ସ୍କୁଲ ଏଇରକମ ଅବସ୍ଥା ରହିଛି। ଆଉ ଲକଡାଉନ ପରଠାରୁ ତ ସ୍କୁଲ ଖୋଲା ହେଇନି, ଆଉ ତାପରେ ଏଇ ସମସ୍ୟା ଭିତରେ ଓଡ଼ିଶା ସରକାର ଆମର ଯେଉଁ ବହି, ଓଡ଼ିଶା ସରକାର ଆମକୁ ବଙ୍ଗଳାଟାକୁ ଟ୍ରାନ୍ସଲେସ୍ କରି ଓଡ଼ିଆରେ ଦେଉଛି। ମୋ ପୁଅ ଯେତେବେଳେ ପଢ଼ିଥିଲେ ସେତେବେଳେ ବଙ୍ଗଳା ପଢ଼ୁଥିଲେ, ଏବେ ସେ ଓଡ଼ିଆରେ ଆମକୁ ବହି ଯୋଗାଇ ଦେଉଛନ୍ତି। ଯେଉଁଭଳି ଭାବେ ଆପଣ କହୁଥିଲେ, ଯଦିଓ ବର୍ତ୍ତମାନ ଲକଡାଉନ ଭିତରେ ପରବର୍ତ୍ତୀ ସମୟରେ ସ୍କୁଲ ମଧ୍ୟ ଖୋଲାଯାଏ ନାହିଁ, କିନ୍ତୁ ଲକଡାଉନ ପୂର୍ବ କଥା ଆମେ କହିବା, ଯେଉଁ ରହିଛି ଏଇଟା ପଶ୍ଚିମବଙ୍ଗରେ ରହିଛି, ତେଣୁ କ'ଣ ପଶ୍ଚିମବଙ୍ଗ ସରକାରଙ୍କ କ'ଣ ଆନ୍ତରିକତା ଦେଖାଯାଉନାହିଁ, କାହିଁକି ପିଲା ଏଠି କମ୍ ଆସୁଛନ୍ତି? ଯଦି ସେହିଭଳି ଭାବେ ସୁବିଧା ଯୋଗାଇ ଦିଆ ହେଇଥାନ୍ତା, ଯେଉଁଭଳି ଭାବେ ପିଲାଙ୍କୁ ଆକର୍ଷିତ କରିବା ପାଇଁ ମଧ୍ୟ ପାଠ୍ୟକ୍ରମ ରହିବା ଦରକାର ଥିଲା, କ'ଣ ଅସୁବିଧା ରହିଛି ପଶ୍ଚିମବଙ୍ଗ ସରକାରଙ୍କର, କାହିଁକି ଆସୁନାହାନ୍ତି? ଆକ୍ଚୁଆଲି ଏଠି ବଙ୍ଗଳା ମିଡ଼ିୟମ୍ ଅଛି, ହିନ୍ଦୀ ମିଡ଼ିୟମ୍ ବି ଅଛି, ଏଠି ଦେଖିବାକୁ ପଡ଼ୁଛି ସମସ୍ତେ, ଜଣେ ଯଦି ମଜୁରୀ ଖଟୁଛି ସିଏ ବି ତା'ର ମନ ରହୁଛି ଯେ ମୁଁ ଗୋଟେ ଇଂଲିଶ ମିଡ଼ିୟମ୍ରେ ପଢ଼େଇବି। ସମସ୍ତେ ଏଇ ହିସାବରେ ରହିଛନ୍ତି, ଯେହେତୁ ଖାଲି ଆମ ଓଡ଼ିଆ ସ୍କୁଲରେ କମ୍ ପିଲା ତା ନୁହନ୍ତି, ଓଡ଼ିଆ କ'ଣ ଇଏ ହିନ୍ଦୀ ବଙ୍ଗଳା ସ୍କୁଲ କୁହନ୍ତି, ତା ଦେହରେ ବି ପିଲା ସଂଖ୍ୟା କମିଯାଇଛି। ସେ ଏଇଟା ଯଦି କରାହୁଅନ୍ତା, ଇଂଲିଶ ମିଡ଼ିୟମ୍ ଯେଉଁ ପ୍ରାଇଭେଟ୍ ଖୋଲା ହେଉଛି, ଏଇ ଗଭର୍ଣ୍ଣମେଣ୍ଟ ଯଦି ଚେଷ୍ଟା କରନ୍ତା ଏଟାକୁ ଇଂଲିଶ ମିଡ଼ିୟମ୍ କରନ୍ତା, ଯେମିତି ଓଡ଼ିଆ ଅଛି ଓଡ଼ିଆ ଗୋଟେ ଲାଙ୍ଗୁଏଜ୍ ରଖିକି ଇଂଲିଶ ମିଡ଼ିୟମ୍ କରନ୍ତା, ତାହେଲେ ସ୍କୁଲଟା ଭଲ ଭାବରେ, ସବୁ ସ୍କୁଲ ଭଲ ଭାବରେ ଚାଲିପାରନ୍ତା। ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବେ ଓଡ଼ିଶାରେ ମଧ୍ୟ ଇଲେକ୍ସନ୍ ପୂର୍ବରୁ ପାଠ୍ୟ ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାର ବହୁତ ଯୋଜନା କରିଥାନ୍ତି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ, ସେ ମଧ୍ୟ ପଶ୍ଚିମବଙ୍ଗରେ ଯେଉଁ ରହିଛନ୍ତି, ପଶ୍ଚିମବଙ୍ଗରେ ବର୍ତ୍ତମାନ ଯେଉଁ ଶାସକ ଦଳରେ ରହିଛନ୍ତି, ଶାସକ ଦଳ ସେହିଭଳି ଭାବେ ପୁରା ପୁରା ପାଠ୍ୟକ୍ରମକୁ ନେଇ, ପାଠ ବ୍ୟବସ୍ଥାକୁ ନେଇ ପୁରା ପୁରା ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ତାହା ପୂରଣ ହୋଇପାରିନାହିଁ। ତେବେ ଆମ ସହିତ ମଧ୍ୟ ଅଛନ୍ତି ଜଣେ ଛାତ୍ର, ଅଛନ୍ତି ଏହି ଖିଦିରପୁର ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଅଧିକ ଆଲୋଚନା କରିବା, କେଉଁଭଳି ଭାବେ ଏଠି ପାଠ ପଢ଼ାଯାଏ, ଆଉ କେମିତି ଲାଗୁଛି ଏଠି ଯେଉଁ ପଶ୍ଚିମବଙ୍ଗରେ ରହିକି ଓଡ଼ିଆ ପାଠ ପଢ଼ୁଛନ୍ତି, କେମିତି ଲାଗୁଛି, ଆଉ କେଉଁଭଳି ଭାବେ ପାଠ ପଢ଼ା ହେଉଛି? ପାଠ ତ ଭଲ ପଢ଼ାହୁଏ ଏଠି, ସବୁ ଟିଚରମାନେ ଭଲସେ ପଢ଼ାନ୍ତି ଆମମାନଙ୍କୁ, ବଟ୍ କିନ୍ତୁ ପିଲାମାନେ କମ୍ ଅଛନ୍ତି ବୋଲି ଟିଚରମାନେ ଭଲ ଏତେ ଗାଇଡ଼ାନ୍ସ ଦେଇପାରୁନାହାନ୍ତି, ଇଏ କରିପାରୁନାହାନ୍ତି, ଆଉ ଉପରେ ଏପଟେ ପିଅନ୍ ଫିଅନ୍ ନାହାନ୍ତି, ସିକ୍ୟୁରିଟି ନାହାନ୍ତି, ପିଲାମାନେ ଛୋଟ ପିଲାମାନେ ବି ନ ଜାଣିକି ବାହାରକୁ ପଳାଇ ଆସନ୍ତି, ସିଏ ବି ଗୋଟେ ଇଏ, କିନ୍ତୁ ଆକ୍ଚୁଆଲି ସବୁଆଡ଼େ ଭଲ ପଢ଼ା ପାଠ ଭଲ ପଢ଼ା ହେଉଛି। ଇଏ ତ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବେ ଇଏ ତ ପାଠ୍ୟକ୍ରମକୁ ନେଇ ଯେଉଁ ବ୍ୟବସ୍ଥା ଥିଲା, ଯେଉଁଭଳି ଭାବେ ପଶ୍ଚିମ ସରକାରଙ୍କର କେଉଁଭଳି ବ୍ୟବସ୍ଥା ତାହା ତ ଶୁଣୁଥିଲେ, ତେବେ ଆମ ସହିତ ଜଣେ ଅଛନ୍ତି ସ୍ଥାନୀୟ ଏଠି ଓଡ଼ିଶା ଲୋକ, ମାତ୍ର ଖିଦିରପୁର ଅଞ୍ଚଳରେ ଚା' ଦୋକାନଟିଏ କରି ସେ ଏଠାରେ ଜୀବିକା ଭରଣ ପୋଷଣ କରୁଛନ୍ତି। ଆଜ୍ଞା, କେଉଁଭଳି ଭାବେ ଏଠି ରହୁଛନ୍ତି ଏବଂ ଯେଉଁ ରହିଛି ପଶ୍ଚିମବଙ୍ଗ ସରକାର, କେଉଁଭଳି ଭାବେ ଆପଣଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି, ଯେଉଁ ମୌଳିକ ସୁବିଧା ରହିଛି, କ'ଣ କ'ଣ ବ୍ୟବସ୍ଥା ସବୁ ଆପଣ ପାଇଛନ୍ତି? ଏଠି ସବୁ କିଛି ସବୁ ପ୍ରକାର ସୁବିଧା ଅଛି। ଆଚ୍ଛା, ଆଜ୍ଞା, କେଉଁଭଳି ଭାବେ ସବୁ ଯେଉଁ ମେଡ଼ିକାଲ କତିରୁ ଯେଉଁ ଆରମ୍ଭ କରି ସବୁ ଏଠି ବାବୁ ବଜାରରେ ସବୁ କିଛି ଏଠି ଆଭେଲେବୁଲ ସବୁ। ଆଚ୍ଛା, କ'ଣ କ'ଣ ଯେମିତି ପାଉଛନ୍ତି ଆପଣ ସବୁ ସବୁ କିଛି, ବ୍ୟାଙ୍କ, ମେଡ଼ିକାଲ, ସ୍କୁଲ? ସମସ୍ୟା ସବୁ କ'ଣ ରହିଛି ଏ ଅଞ୍ଚଳର? ସମସ୍ୟା ଯେଉଁଭଳି ଭାବେ ଡ୍ରେନେଜ୍ ବ୍ୟବସ୍ଥା ହେଉ କିମ୍ବା ବିଭିନ୍ନ ପ୍ରକାର ସମସ୍ୟା, କ'ଣ ଡ୍ରେନେଜ୍ ଆଗରୁ ଥିଲା, ବର୍ତ୍ତମାନ ସବୁ ସୁବିଧା ହେଇସାରିଲାଣି। ଆଗରୁ ଏଠି ପାଣି ଏତେ ଲେଖା ଜମି ଯାଉଥିଲା, ଡ୍ରେନେଜ୍ର ପ୍ରୋବ୍ଲେମ୍ ହେଉଥିଲା, ବର୍ତ୍ତମାନ ସେସବୁ ପୁରା କ୍ଲିଅର୍ ହେଇକି ତା'ର କିଛି ପ୍ରୋବ୍ଲେମ୍ ନାହିଁ ଏଠି। ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଯଦି ଆମେ କହିବା ସମସ୍ତ ରାଜ୍ୟର ଯେଉଁଭଳି ଭାବେ ନିର୍ବାଚନ ପୂର୍ବରୁ ଯେଉଁ ଶାସକ ଦଳ ଥାଆନ୍ତି ନିର୍ବାଚନ ବୈତରଣୀ କରିବା ପାଇଁ, ଏବଂ ସମସ�ରାଜନୈତିକ ଦଳ
ସେମାନେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ସେମାନେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଥାନ୍ତି, ତେବେ ପରବର୍ତ୍ତୀ ସମୟରେ କିଛି ପ୍ରତିଶ୍ରୁତି ପାଳନ ହୋଇଥାଏ ଏବଂ କିଛି ପ୍ରତିଶ୍ରୁତି ମଧ୍ୟ ପ୍ରତିଷିଦ୍ଧରେ ରହିଯାଇଥାଏ। କୋଲକାତାରୁ କ୍ୟାମେରା ପର୍ସନ ହେମନ୍ତ ସାହୁ, ଗୋପବନ୍ଧୁ ସାହୁ, ଅର୍ଗସ ନ୍ୟୁଜ୍।